ବିଜେଡ଼ିର ପ୍ରଚାର ମଇଦାନ ବର୍ତ୍ତମାନ ସରଗରମ ହୋଇଛି ଏବଂ ବରିଷ୍ଠ ନେତୃତ୍ୱଙ୍କୁ ଧରି ବିଜେଡ଼ି ବିଧାୟିକା ପ୍ରାର୍ଥୀ ଅବନ୍ତୀ ଦାସ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସିଧାସଳଖ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଏବଂ ଅବନ୍ତୀ ଦାସ ବର୍ତ୍ତମାନ ସମୟରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଆମ ସହିତ ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ ଯୋଡ଼ି ହୋଇଛନ୍ତି, ପ୍ରତିକ୍ରିୟା ନେବା। ପ୍ରଫୁଲ୍ଲ ବାବୁ କେମ୍ ଦେଖୁଛନ୍ତି ଯେ ଅନ୍ୟ ଜାଗାରେ ନିର୍ବାଚନ ଆଉ ଧାମନଗରର ନିର୍ବାଚନ କେତେ ପାର୍ଥକ୍ୟ ଦେଖୁଛନ୍ତି? ଏଠି ଆପଣ ଦେଖୁଥିବେ କର୍ମୀମାନଙ୍କ ଭିତରେ ଗୋଟେ ସ୍ୱତଃପ୍ରଭୁତ ଜାଗରଣ ସୃଷ୍ଟି ହେଇଛି ଏବଂ ସେମାନେ ସଂକଳ୍ପ ନେଇଛନ୍ତି ଯେ ଧାମନଗର ନିର୍ବାଚନ ମଣ୍ଡଳୀର ଏକ ସ୍ୱତନ୍ତ୍ର ପରିଚୟ ଏ ଉପନିର୍ବାଚନରେ ସୃଷ୍ଟି କରିବେ, ଯାହାକି ଅତୀତ ଉପନିର୍ବାଚନରେ ହେଇନାହିଁ। ଏଠି ନବୀନ ବାବୁଙ୍କୁ ଦୃଢ଼ ଭାବରେ ବହୁ ଭୋଟରେ ଜୟଯୁକ୍ତ କରାଇବେ, ଇଏ ସଂକଳ୍ପ ନେଇଛନ୍ତି। ଆଉ ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର ସନ୍ଦେହ ଥିଲା ଯେ ଆମ ସହିତ ଅଛନ୍ତି କି ନାହିଁ, ଆଜିର ରାଲି ପ୍ରମାଣିତ କରିବ ଯେ ଯେଉଁମାନେ ସନ୍ଦେହ ଚକ୍ଷରେ ଆପଣଙ୍କୁ ଦେଖୁଥିଲେ ସେମାନେ ସମସ୍ତେ ନିଜ ଘରକୁ ଫେରି ଆସିଛନ୍ତି। ଏବଂ ଆମେ ବର୍ତ୍ତମାନ ଯେତିକି ଆପଣ ଆକଳନ କରୁଥିଲେ ତା ଅପେକ୍ଷା ଯଥେଷ୍ଟ ଅଧିକା ଭୋଟରେ ଜୟଯୁକ୍ତ ହେବୁ ଏବଂ ଏଇ ଯେଉଁ ବିଜୟ ଲୋକଙ୍କର ଯେଉଁ ସ୍ପଣ୍ଟାନିୟସ୍ ସମର୍ଥନ ଅଛି ତାକୁ ଯଦି ବଜାଇ ରଖି ଭୋଟ ବାକ୍ସରେ ପକାଇ ପାରିଲୁ ତାହେଲେ ଇଏ ଏକ ଇତିହାସ ସୃଷ୍ଟି ହେବ। ରାଜୁ ଦାସ ବର୍ତ୍ତମାନ ସମୟରେ ବିଜେଡ଼ି ବିଦ୍ରୋହୀ, ତାଙ୍କ ସହିତ ବି କିଛି ଲୋକ ଅଛନ୍ତି, ରାଜୁ ଦାସ କେତେ ପ୍ରଭାବ ପକାଇବେ? ଶୁଣନ୍ତୁ, ଆପଣ ଆଉ କିଛି ଦିନ ଗଲେ ଯେତେ ନିର୍ବାଚନ ପାଖେଇ ଆସୁଛି ଆପଣ ଦେଖୁଥିବେ ରାଜୁ ଦାସଙ୍କ ପ୍ରଚାର ସେତେ କମି କମି ଯାଉଛି, ଅର୍ଥାତ୍ ତାଙ୍କୁ ଯେଉଁ ସମର୍ଥନ ବିଜେପି ଦେଉଥିଲା ଆଜି ସେ ବିଜେପି ଜାଣିଗଲାଣି ତାକୁ ଯଦି ସମର୍ଥନ ଦିଆଯାଏ କିଛି ଲାଭ ହେବ ନାହିଁ। ତେଣୁ ରାଜୁ ଦାସର ପ୍ରତିଦ୍ୱନ୍ଦ୍ୱିତା ବିଜୁ ଜନତା ଦଳ ଉପରେ ବିଶେଷ କିଛି ପ୍ରଭାବ ପକାଇବ ନାହିଁ। ଆପଣ ପୁରୁଣା ପୁରୁଖା ନେତା, କିନ୍ତୁ ଭଦ୍ରକବାସୀଙ୍କର ଅଭିଯୋଗ ହେଉଛି ଯେ ଭଦ୍ରକ ନେତାଙ୍କର ପାୱାର ରହୁନି, ଯାଜପୁର ନେତାଙ୍କର ପାୱାର ରହୁଛି। ନାଇଁ ନାଇଁ, ଦଳର ଯିଏ କର୍ମକର୍ତ୍ତା ମୁଖ୍ୟ ସେଇ ଅନୁସାରେ ଅଛି। ଧରନ୍ତୁ ଅର୍ଗାନାଇଜେସନ ସେକ୍ରେଟାରୀ ହେଲେ ଓଡ଼ିଶାର ବବି ଦାସ, ସେ ସବୁ ଉପନିର୍ବାଚନ ପରିଚାଳନା କରୁଛନ୍ତି, ସେ ଧାମନଗର ବି କରୁଛନ୍ତି, ସେ ବି ପଦ୍ମପୁର କରିବେ। ତାପରେ ରହିଲେ ଯେଉଁମାନେ ଆମେ ତାପରେ ସବୁ ଅଛୁ, ଆମକୁ ଦିଆହେଇଛି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଧାମନଗର ନିର୍ବାଚନ ମଣ୍ଡଳୀରେ ଭଦ୍ରକ ଜିଲ୍ଲାର ନେତାମାନଙ୍କୁ ଗୁରୁତ୍ୱ ଦିଆଯାଇଛି। ଅବନ୍ତୀ ମ୍ୟାଡ଼ାମ ଆମ ସହିତ ଅଛନ୍ତି, ମ୍ୟାଡ଼ାମ ପ୍ରକୃତରେ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, ଆପଣ ଦେଖୁଛନ୍ତି କଣ ଲୋକଙ୍କ ପାଖକୁ ନେଇକି ଯାଉଛନ୍ତି ଯେ ବିଜେଡି ଜିତିଲେ କଣ କରିବ ଲୋକ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଗତିର ଧାରା ଆପଣମାନେ ସାରା ଓଡ଼ିଶା କ'ଣ ବିଶ୍ୱ ସାରା ଯେଉଁ ପ୍ରଭାବ ପଡ଼ିଛି, ଆମ ମାନେ ମୁଖ୍ୟମନ୍ତ୍ରୀ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ପ୍ରତ୍ୟେକ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ସବୁ ପ୍ରଗତି କରି ଚାଲିଛନ୍ତି ସେଇ ମୁଦ୍ଦା ନେଇକି ଆମେ ଯାଇକି ଭୋଟରଙ୍କ ପାଖରେ ପହଞ୍ଚିଛୁ। ମା ଭଉଣୀଙ୍କ ମାନେ ମା ଭଉଣୀ ତ ସ୍ୱତନ୍ତ୍ର ନବୀନ ବାବୁଙ୍କର ମା ବୋଲିକି ସେ କହୁଛନ୍ତି, ଆମେ ନବୀନ ହଉଛି ଆମର ବଡ ପୁଅ, ମା ମାନେ ଏଇ ଉତ୍ତର ଆମକୁ ଦଉଛନ୍ତି। ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଜନହିତକର କାର୍ଯ୍ୟକ୍ରମ ସବୁ ଯୋଜନା ଗୁଡ଼ିକ କରିଛନ୍ତି ତା ତ 75% ମା ମାନଙ୍କ ପାଖରେ ପହଞ୍ଚି ସାରିଛି, ତଥାପି ଯେଉଁ 25% ଅଛି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧୁରା ସ୍ୱପ୍ନକୁ ପୂରା କରିବି, ମୁଁ ମୋ ମା ମାନଙ୍କୁ ସେବା ଯୋଗାଇ ଦେବି, ମୁଁ ଏଇଆ କହି ମୁଁ ମା ମାନଙ୍କ ପାଖରେ ଭୋଟ ଦେବି।